ଆଜି ବି କୋର୍ଟରେ ହାଜର ହେଲେନି ଶ୍ରଦ୍ଧାଞ୍ଜଳି। ଭାଇରାଲ ଜ୍ୱର ହେବାର କାରଣ ଦର୍ଶାଇ କୋର୍ଟରେ ହାଜର ହୋଇନାହାନ୍ତି ଶ୍ରଦ୍ଧାଞ୍ଜଳି। ସେପଟେ ବାରମ୍ବାର ନିର୍ଦ୍ଦେଶ ପରେ ବି ହାଜର ହେଉନଥିବାରୁ ଏନ୍ବିଡବ୍ଲ୍ୟୁ ଜାରି ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି। ଆସନ୍ତା 21ରେ ବ୍ୟକ୍ତିଗତ ହାଜର ହେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଅର୍ଚ୍ଚନା ଜଗବନ୍ଧୁଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 14ରେ ହେବ। ସେପଟେ ଆଜି ପୁଣି ଓକିଲ ବଦଳାଇଲେ ଶ୍ରଦ୍ଧାଞ୍ଜଳି।